ମାସ୍କ ରେ ଓଡ଼ିଶାର କଳା ସଂସ୍କୃତି ଲୋକଙ୍କ ମନକୁ ଖୁବ୍ ଛୁଇଁଛି। ସବୁଠୁ ଏବେ ପଟ୍ଟଚିତ୍ର ମାସ୍କର ଖୁବ୍ ଚାହିଦା। କରୋନା ମହାମାରୀରେ ମାସ୍କ ପିନ୍ଧିବା ଯେପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଲଟିଛି, ଏମିତିରେ ପଟ୍ଟଚିତ୍ର ମାସ୍କ କିଣିବାକୁ ଲୋକେ ଭଲ ପାଉଛନ୍ତି। ବିଭିନ୍ନ କପଡ଼ାକୁ ନେଇ ରଙ୍ଗ ବେରଙ୍ଗର ମାସ୍କ ତିଆରି ହେଉଛି, ଯେଉଁଥିରେ ଓଡ଼ିଶାର ପାରମ୍ପରିକ ଚିତ୍ରକଳାକୁ ଚିତ୍ରିତ କରାଯାଉଛି। ଏହି ମାସ୍କ କେବଳ ଯେ ସମସ୍ତଙ୍କ ମନ ଜିତିନି, ଅନେକଙ୍କୁ ରୋଜଗାର ମଧ୍ୟ ଦେଇଛି। ବହୁ ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିଛି ଓଲ୍ଡ ଟାଉନ୍ର ସୁଚିତ୍ରା କ୍ରାଫ୍ଟ ସଂସ୍ଥା, ଯେଉଁଠି ଭଳିକି ଭଳି ହାତ ତିଆରି ରଙ୍ଗ ତୁଳିରେ ଚିତ୍ର କରାଯାଉଛି, ଯାହା ଅଧିକ ଆକର୍ଷଣୀୟ ହେବା ସହ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ଏଠାରେ ପାଖାପାଖି 35 ଜଣ କାମ କରୁଛନ୍ତି, ଦୈନିକ 50-60 ମାସ୍କ ତିଆରି କରୁଛନ୍ତି। ଆସୁନଥିଲା, ସେମିତି ଟିକେ ଟିକେ ନଲେଜ ଥିଲା, ମ୍ୟାଡ଼ାମ୍ ପାଖକୁ ଆସିଲେ କ'ଣ ମ୍ୟାଡ଼ାମ୍ ସବୁ ଶିଖାଇଥିଲେ। ଲକଡାଉନରେ ତ ସବୁଠି କାମ ବନ୍ଦ ଥିଲା, କିନ୍ତୁ ଅଳ୍ପ ବହୁତ ସବୁ ଜାଗାରେ ମ୍ୟାଡ଼ାମ୍ ଆମକୁ ହେଲ୍ପ କରିଛନ୍ତି। ଆଉ ଯେତେବେଳେ ସବୁଠି କାମ ବନ୍ଦ ଥିଲା, ଏଠି କାମ ଚାଲିଥିଲା, ଆମକୁ ବି ମ୍ୟାଡ଼ାମ୍ ମାନେ ସବୁ ସମୟରେ ସାହାଯ୍ୟ କଲେ। ଆଉ ଲକଡାଉନରେ ବି ମାସ୍କ ଉପରେ ଯେହେତୁ ଅଧିକ ମାନେ ଚାଲିଲା ସେ ସମୟରେ କରୋନା ପାଇଁକା, ମାସ୍କ ଉପରେ ଅଧିକ ଆମେ କାମ ବାହାର କରିବା ପାଇଁ ଚେଷ୍ଟା କଲୁ। ଏହି ସଂସ୍ଥାକୁ ଚଳାଇଛନ୍ତି ସୁଚିତ୍ରା ଏବଂ ତାଙ୍କ ସ୍ୱାମୀ ସଚିକାନ୍ତ ଦାସ। ଆଧୁନିକ ଯୁଗରେ ରାଜ୍ୟରେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ ନିମ୍ନଗାମୀ ହେଉଥିବା ବେଳେ ଏହାକୁ ଉଜ୍ଜୀବିତ କରିଛନ୍ତି ଭୁବନେଶ୍ୱରର ଏହି ଦମ୍ପତି। ସୁଚିତ୍ରା କ୍ରାଫ୍ଟ ନାଁରେ ପ୍ରାୟ 30 ବର୍ଷ ହେବ ଏଠାରେ ହସ୍ତତନ୍ତ, ହସ୍ତଶିଳ୍ପ ଓ ପାଶ୍ଚାତ୍ୟ ଲୁଗାବୁଣାକୁ ମିଶ୍ରଣ କରି ବିଭିନ୍ନ ଭେରାଇଟିର ସାମଗ୍ରୀ ଯୋଗାଇ ଦେଉଛନ୍ତି। ଲକଡାଉନରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ସୁଚିତ୍ରା କ୍ରାଫ୍ଟ ଅନେକଙ୍କୁ ପଟ୍ଟଚିତ୍ର ମାସ୍କ ତିଆରି କରି ରୋଜଗାରକ୍ଷମ କରାଇଛି। ଆକ୍ଚୁଆଲି ଏ ସଂସ୍ଥା ମୁଁ ଆସିବା ପୂର୍ବରୁ ମୋ ହଜବେଣ୍ଡଙ୍କର, ମୋ ହଜବେଣ୍ଡ ହେଉଛନ୍ତି ପଟ୍ଟଚିତ୍ର ଆର୍ଟିଷ୍ଟ, ମୁଁ ହେଉଛି ଫ୍ୟାସନ୍ ଡିଜାଇନର। ସିଏ ଆସିଲା ପରେ ତାଙ୍କ ସଂସ୍ଥା ଯେହେତୁ କେବଳ ପଟ୍ଟଚିତ୍ର ହେଉଥିଲା, ସବୁ ଖାଲି ଗଣେଶ ଦୁର୍ଗା ଏସବୁ ହେଉଥିଲା, ତାପରେ ମୁଁ ଆସିଲା ପରେ ମୁଁ କହିଲି ସେଇ ଜିନିଷ ସମସ୍ତେ କରୁଛନ୍ତି, ଆମେ ଟିକିଏ ଟ୍ରେଣ୍ଡ ଚେଞ୍ଜ କରିବା, ତେଣୁକରି ସେଇଟାକୁ ଶାଢ଼ୀ ଡ୍ରେସ୍ ଗାର୍ମେଣ୍ଟ ଉପରେ ଆମେ ପକାଇବାକୁ ଚେଷ୍ଟା କଲୁ। ଆଉ ସେଇଟା ବି ବହୁତ ଭଲ ଚାଲିଲା, ଆମର ଫରେନ୍ କଣ୍ଟ୍ରିରେ ବି ଆର ବହୁତ ଚାହିଦା ଅଛି। ଆମର ଗୋଟେ ସବୁବେଳେ ଗୋଟେ ନୂଆ ଜିନିଷ କରିବା ପାଇଁ ସବୁବେଳେ ଇଚ୍ଛା, ଯେହେତୁ ଆଜ୍ ଆର୍ଟିଷ୍ଟ ଆମେ ସବୁବେଳେ ଚାହିଁବୁ ଲୋକଙ୍କୁ ନୂଆ ନୂଆ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। ତ ମାର୍କେଟରେ ଲୋକଙ୍କର ସେଇ ନର୍ମାଲ ମାସ୍କ ଯିଏ ପାଇଲେ ସେ ତାକୁ ୟୁଜ୍ କଲେ, କିନ୍ତୁ ଆମେ ଦେଖିଲୁ ଯଦି ତାକୁ ଟ୍ରେଣ୍ଡ ଟିକିଏ ଚେଞ୍ଜ କରିଦେବୁ, ପଟ୍ଟଚିତ୍ର ଯଦି ନେଇ ଆସିଲୁ, ତ ଏକରେ ଏହାର ଚାହିଦା ବି ବଢ଼ିବ, ଲୋକ ଟିକିଏ ୟୁଜୁଆଲି ସଉକରେ ବି ପିନ୍ଧିପାରିବେ, ଆଉ କିଛି ପିଲାଙ୍କର ରୋଜି ରୋଟି ବି ଏଇଥିରୁ ହେଇଯିବ। ଟ୍ରେଣ୍ଡରେ ପଟ୍ଟଚିତ୍ର ମାସ୍କ, ବିଦେଶରେ ପଟ୍ଟଚିତ୍ର ମାସ୍କର ଅଧିକ ଲୋକପ୍ରିୟତା ରହିଥିବା ବେଳେ ଅଧିକରୁ ଅଧିକ କିଭଳି ଓଡ଼ିଶାର ସଂସ୍କୃତି କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନେଇ ଏକ ପ୍ରୟାସ ଜାରି ରଖିଛି ସୁଚିତ୍ରା କ୍ରାଫ୍ଟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।